ଅନ୍ୟ ମୁହଁରେ ଟିକେ ଖୁସି ଭରିଦେବାରେ ଯେଉଁ ଆନନ୍ଦ ମିଳେ ତାହା ଅନ୍ୟ କେଉଁଠି ନଥାଏ। ନା ତାଙ୍କର ସଂଗ୍ରାମ, ଭାରତୀୟ ସେନାବାହିନୀରେ ସେ ବର୍ତ୍ତମାନ କାର୍ଯ୍ୟରତ। ପ୍ରାୟ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ତାଙ୍କ ଭିତରେ ପ୍ରବଳ ଇଚ୍ଛାଶକ୍ତି। ଚାରିଦିନ ଛୁଟିରେ ଆସିଥିଲେ ସଂଗ୍ରାମ, ଆଉ ପହଞ୍ଚି ଯାଇଥିଲେ କଟକରେ ଥିବା ଉତ୍କଳ ବାଳାଶ୍ରମରେ। ସେଠି ପିଲାମାନଙ୍କର ଆଗ୍ରହ ଦେଖି ଡ୍ରଇଂ ପାଇଁ ଆବଶ୍ୟକୀୟ ସାମଗ୍ରୀ ବିତରଣ କରିଥିଲେ। ଖାଲି ସେତିକି ନୁହେଁ, ତିନି ଜଣ ପିଲାଙ୍କର ଆଡ଼ମିସନ୍ ବାବଦରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସେଠାର ସୁପରିନଟେଣ୍ଡେଣ୍ଟ ମ୍ୟାଡ଼ାମଙ୍କୁ। ଯେବେ ବି ଘରକୁ ଆସେ ତ ମୋର କିଛି ଏସବୁ ଜିନିଷ କରିବା ପାଇଁ, ମାନେ ଏ ଯେଉଁ ଅନାଥ ଆଶ୍ରମ ପିଲାଙ୍କୁ ସହାନୁଭୂତିର ହାତ ବଢ଼ାଇବା ପାଇଁ, ଅନ୍ୟମାନଙ୍କୁ ଯେଉଁ ଦୁଃଖୀ ଦରିଦ୍ର ତାଙ୍କୁ ସାହାଯ୍ୟ କରିବା ପାଇଁ ମୋର ବାପାଙ୍କର ଇଏ ବାର୍ତ୍ତା ଥିଲା, ତ ମୁଁ ତାକୁ ପୁରା କରିବା ପାଇଁ ଛୁଆବେଳୁ ମୋର ଟିକିଏ ମନ ଭିତରେ ଆଶା ଥିଲା ଜିନିଷ। ମୋର ଛୁଆବେଳୁ ମନ ଭିତରେ ମୁଁ ମୋର ଆଶାକୁ ଲୁଚାଇ ରଖିଥିଲି, ତ ମୋତେ ପ୍ରକାଶ କରିବା ପାଇଁ ଯେ ଏବେ ବି ସମୟ ମିଳିଲା, ତ ମୁଁ ସେଇ ଜିନିଷ ପ୍ରକାଶ କଲି। ମୁଁ ଗୋଟେ ସିପାହୀ ହୋଇ ଯଦି ମୁଁ ଆସିଲି ଛୁଟି ଆସିକି ମୋର 5-10 ମିନିଟ୍ ସମୟ ଦେଇପାରିଲି, ଅଧଘଣ୍ଟା ସମୟ ଦେଇପାରିଲି, ତ ଅନ୍ୟମାନଙ୍କୁ ବି ଏତିକି ମୋର ଅନୁରୋଧ ଯେ ଅନ୍ୟମାନେ ବି ପିଲାମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଏଇଭଳି ମଣିଷ ବି ଆଜିର ଦୁନିଆରେ ଦେଖିବାକୁ ବହୁତ କମ୍ ମିଳନ୍ତି, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁ ସମୟରେ ନିଜର ହାତ ବଢ଼ାଇ ଦିଅନ୍ତି। କଟକରୁ ବିଭୁପ୍ରସାଦ ସ୍ୱାଇଁ, NNS ଓଡ଼ିଆ।